नमस्कार भाग्य भविष्य लाइफ को स्वागत मुकुष्मिता और प्रतिदिन भाई आज सहित अच्छा ज्योतिबी डॉक्टर राजकिशोर पाणी तेज सहित आलोचना करवा तेज मुझे कही चलित सप्ताह विषय वस्तु रही शिक्षा वृत्ति चाकरी और सहित वाणिज्य सब कुछ नहीं आम आलोचना करूँ आउ गत आम आलोचना करूँ प्रतिजोगीमूलक परीक्षा को लेकिन तेज आज से सामान आलोचना रही कारण प्रश्न अनेक रही समाधान सूत्र जानवर अच्छी तेज आरंभ करवा जी प्रतिजोगितामूलक परीक्षा आम जमी आलोचना करूँ का आलोचना करूँ कौन एमती योग रही गोटे लोक 100% सक्सेसफुल हुए मध्यम धरण विलंबरे से पास करती आसत आउ कि लोक था जो मैंने कि जिते चेष्टा कले कॉम्पिटिटिव एग्जाम से माने क्लियर कर पारंते जदि आम हॉरोस्कोप देखा कॉम्पिटिटिव एग्जाम पाई जो मैंने ट्राए करते ट्राए करी करी मध्यो सी सफलता पाना से विशेषकर सिक्स हाउस विक थे से सब जिनस हुए बुध मध्य आप जातक विक रग्न जदि विक रपर बृहस्पति विक रे ये सेम जिनस नवांस D24 चार्ट्रे जब रोले गोटे इंडिविजुआल बहुत परिश्रम कले सी कॉम्पिटिटिव एग्जाम सफलता पाई नए आज्ञा बर्तमान आम सहित जो कलर अच्छा गणिया नयगढ़ रु दिलीप महांती दिलीप बाबू स्वागत जनवि कार्यक्रम को कौन प्रश्न रही आपण प्रश्न सहित आपण जन्म तारीख स्थान और समय कह नमस्कार आज्ञा नमस्कार कहतु मो पु विषय जानवाक चाहिए आज्ञा तार जन्म तारीख 8/11/1995 आज्ञा रात्रि 12 ठीक 12 आज्ञा जन्मस्थान नयगढ़ आउ वर्तमान तार से बीटेक कंप्लीट कर छी आज्ञा ठीक अच्छे सर हॉरोस्कोप देखा लग्न कर्कट लग्न लग्नाधिपति आपंकर 11th हाउस डिजायर फुलफिलमेंट हाउस उच्च अवस्था अच्छे बहुत भल डिजायर फुलफिल हम आपंकर जी आप कंपिटेटिव एग्जाम विषय में आप फ्यूचर प्रिपेयर होगा चाहूँ देखा सिक्स हाउस लॉर्ड बृहस्पति आपंकर 5th हाउस मंगल शुक्र सहित कंजक्शन रोचे जोगे रोचे बहुत भल जोग अच्छी पिला कंपिटिशन कंपिटेटिव एग्जाम प्रिपेयर हो पार सक्से बहुत भल कैरियर रोक कहीं 10th हाउस लॉर्ड मंगल आपणकर 5th हाउस आपणकर शुक्र बृहस्पति सहित जो कर नवांसर मध्य बहुत भल कंडीशन अच्छी मंगल बहुत भल कैरियर रहा फ्यूचर बहुत भल अच्छी आज्ञा तेज आम जितनी कॉम्पिटिटिव एग्जाम को लेकिन आम आलोचना करो दिग प्रति ध्यान देव आवश्यक आज्ञा कॉम्पिटिटिव एग्जाम जितेबाला आम ट्राए कर फास्ट आपड़ देखूँ आप चंद्र केते स्ट्रांग अच्छे चंद्र जदि आपणकर अस्त अच्छी चंद्र जदि अधिका पापग्रह प्रभाव रोचे आप कनसेट्रेसन अभाव रढ़ापी आप कनसेट्रेसन आसबना एत आप मानने जिनसटा को कल्चर करने आपको असुविधा होता है आप देखूँ आपणस्कोप बुध के स्ट्रंग अच्छी 6th हाउस केट्रंग अच्छी 6th हाउस जब स्ट्रंग ना तो किसी स्ट्रंग करूँ प्रतिकार करूँ करके स्ट्रंग करें देखूँ आगे आप लाइन में जी कौ लाइन में पढ़ले कौ लाइन में आप ट्राए कले सक्सेपरेंगे से जिनस को आप ट्राए करूँ फ्यूचर भल अच्छे जो कलर अच्छा जाजपुर पुष्पाजलि पाणीग्राही पुष्पाजलि मैडम स्वागत जनवे आप कार्यक्रम को कौन प्रश्न रही है जन्म तारीख स्थान और समय कह जन्म तारीख 2004 रात 10:16 कटक तारीख कहु तारीख आउ थे कह 18 आज्ञा आज्ञा हॉरोस्कोप देखा
ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପରେ ଫିଫ୍ଥ ହାଉସ୍ରେ ସୂର୍ଯ୍ୟ କେତୁ ବୁଧର ଯୋଗ ରହୁଛି, ବୁଧ ଅସ୍ତ ଅଛି, ମଙ୍ଗଳ ଅସ୍ତ ଅଛି, ସେଥିପାଇଁ ଟିକେ ଅସୁବିଧା ରହୁଛି। ଯେହେତୁ ଆପଣଙ୍କର ଧନୁରାଶି ମୂଳା ଧନୁ ଆପଣଙ୍କର ବର୍ତ୍ତମାନ ଚନ୍ଦ୍ର ଟିକେ ଦୁର୍ବଳ ଅଛି, ଜାତକରେ ପିଲା ଆପଣଙ୍କର ଶୁକ୍ଳପକ୍ଷ ଷଷ୍ଠୀରେ ଜନ୍ମ ହୋଇଛି, ଟିକେ କନ୍ସେନଟ୍ରେସନ୍ ଅଭାବ ରହୁଛି ପିଲା। ବର୍ତ୍ତମାନ ଶୁକ୍ରରେ ରାହୁରେ ମଙ୍ଗଳ ଚାଲିଛି, ଟିକେ ନେଗେଟିଭ୍ ଅଛି। ଆଗକୁ ସମୟ ଆପଣଙ୍କର 7 ଅକ୍ଟୋବର 2020 ପରେ ବହୁତ ଭଲ ଆସିବ ସମୟ। ପିଲା ବହୁତ ଭଲ ଅଛି ହରୋସ୍କୋପ, ତାର ଫ୍ୟୁଚର ମଧ୍ୟ ବହୁତ ଭଲ ଅଛି, କାହିଁକିନା 10th ହାଉସ୍ର ଲର୍ଡ ଆପଣଙ୍କର ବୃହସ୍ପତି 4th ହାଉସ୍ରେ ପୋଜିସନ୍ ରଖୁଛି, 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ଦେଉଛି। ଆପଣଙ୍କର ପିଲା ଟିଚିଂ ଲାଇନ୍କୁ ଯାଇପାରିବ, ବହୁତ ଭଲ ଅଛି। ଅକ୍ଟୋବର ପରେ ପରେ 7 ଅକ୍ଟୋବର ପରେ ପରେ ବହୁତ ଭଲ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧାନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ରହିବ ଫ୍ୟୁଚର। ଆଜ୍ଞା, ଯାଜପୁରରୁ ଅମୂଲ୍ୟ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ସମୟ କହିବେ? ଆଜ୍ଞା କୁହନ୍ତୁ। ମୋ ଭଉଣୀ ପଚାରୁଥିଲି। ଆଜ୍ଞା, ତାଙ୍କ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ? 17/7/1988। ଆଜ୍ଞା, ଟାଇମ�![     କୁହନ୍তু। ଟାଇମ হচ্ছে 10:32 AM। ପ୍ଲେସ ସାର୍? ପ୍ଲେସ হচ্ছে ଯାଜପୁର ସାର୍। ଆଜ୍ଞା, କମ ଜାଣିବା ଚାହୁଁଛନ୍ତି? ଟିକେ ତାର ବିବାହଟା କାହିଁ ବିଳମ୍ବ ହେଉଛି ଟିକେ ଜାଣିବା ଚାହୁଁଛନ୍ତି, କ'ଣ ଟାଇମ ପିରିୟଡ ଅଛି ନା ନାହିଁ ଏବେ? ଠିକ୍ ଅଛି ସାର୍। ହରୋସ୍କୋପ୍ ଦେଖିବା, କନ୍ୟା ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କର 10th ହାଉସ୍ର ଅଛି, ବହୁତ ଭଲ ଯୋଗ ଆପଣଙ୍କ ଭଉଣୀଙ୍କ ଜାତକରେ। ଭଦ୍ର ମହାପୁରୁଷ ଯୋଗ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ ହେଇଥିବେ, ବହୁତ ଭଲ ତାଙ୍କର ପଜିଟିଭନେସ୍ ରହୁଛି। କିନ୍ତୁ ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି, 7th ହାଉସ୍କୁ ଦେଖିବା, 7th ହାଉସ୍ର ଲର୍ଡ ଆପଣଙ୍କର ଭାଗ୍ୟସ୍ଥାନରେ ଶୁକ୍ର ସହିତ କଞ୍ଜକ୍ସନ୍ରେ ରହୁଛି, ବହୁତ ଭଲ ଅଛି। ମ୍ୟାରେଜ୍ ପରେ ବହୁତ ଉନ୍ନତି କରିବେ ଆପଣ, କିନ୍ତୁ ମ୍ୟାରେଜ୍ରେ ବର୍ତ୍ତମାନ ଆପଣଙ୍କର ଯେହେତୁ 4th ହାଉସ୍ରେ ଶନିର ବକ୍ରୀ ରେଟ୍ରୋଗେସନ୍ରେ ଶନି ରହୁଛି, ସେଥିପାଇଁ ଲେଟ୍ କରୁଛି। ଆପଣଙ୍କର ଚନ୍ଦ୍ର ମଧ୍ୟ 12th ହାଉସ୍ରେ ଆପଣଙ୍କର କେତୁ ସହିତ ଯୁକ୍ତ ହୋଇକି ଅଛି, ମଘା ନକ୍ଷତ୍ର ସିଂହ ରାଶି ଆପଣଙ୍କର। ବର୍ତ୍ତମାନ ସମୟ ମ୍ୟାରେଜ୍ରେ ଆପଣଙ୍କର ସମୟ ଆପଣଙ୍କର 2021 ଫେବୃଆରୀ ପରେ ପରେ 12 ଫେବୃଆରୀ 2021 ପରେ ପରେ ଆପଣ ପ୍ରୋସେସ୍ କରିପାରିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ଆପଣ ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତ୍ତମ ଶଙ୍କର ପ୍ରିୟା ତଥା ମାମ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍, ଏ ଗୌରୀ ମନ୍ତ୍ରକୁ ସମ୍ପୁଟ କରାନ୍ତୁ ଚଣ୍ଡୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ଅଛି ଫ୍ୟୁଚର, ମ୍ୟାରେଜ୍ ରିଲେସନ୍ସିପ୍ ମଧ୍ୟ ବହୁତ ଭଲ ହେବ। ଆଜ୍ଞା, ଜଣେ କଲର୍ ଅଛନ୍ତି କାକଟପୁରରୁ ଜୀବନ ବାବୁ। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ? ଜନ୍ମ ତାରିଖ ହେଲା 10/8/1998। ଆଜ୍ଞା, 10 January 1998। ଆଜ୍ଞା, କି ବାର ଥିଲା? ଆଜ୍ଞା, ଆଜ୍ଞା ସେ ଥିଲା ଗୁରୁବାର। ଟାଇମ କୁହନ୍ତୁ, ସମୟ କୁହନ୍ତୁ। 5:16। ସନ୍ଧ୍ୟା ନା ସକାଳ? ସକାଳ। ପ୍ଲେସ କୁହନ୍ତୁ? କାକରପୁର, ପୁରୀ କାକରପୁର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ଟିକେ ଚାକିରି ହେଇପାରୁନି, ଏମିତି ପୁରା ଫ୍ରଷ୍ଟ୍ରେସନ ଅଛି, କ'ଣ କେମିତି ଚାକିରି ହେଇପାରିବ ଟିକେ କୁହନ୍ତୁ, କେବେ କ'ଣ ହେଇପାରିବ। ଠିକ୍ ଅଛି ସାର୍, ହରୋସ୍କୋପ୍ ଦେଖିବା, ବର୍ତ୍ତମାନ ଆପଣଙ୍କର ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ଆପଣଙ୍କର 3rd ହାଉସ୍ରେ ଅଛି, ବହୁତ ଭଲ ସ୍କିଲ୍ ଆପଣଙ୍କର। ମଙ୍ଗଳ ଶୁକ୍ରର ଯୋଗ ରହୁଛି, ବହୁତ ଭଲ ଯୋଗ ଆପଣଙ୍କର। 7th ହାଉସ୍ରେ ଆପଣଙ୍କର ଚନ୍ଦ୍ର ମଧ୍ୟ ଭାଗ୍ୟାଧିପତି ହେଇକି ଉଚ୍ଚ ଅବସ୍ଥାରେ ଅଛି। ଜବ୍ ବିଷୟରେ ପଚାରୁଛନ୍ତି, କେରିୟର ବିଷୟରେ ପଚାରୁଛନ୍ତି, 10th ହାଉସ୍କୁ ଦେଖିବା, 10th ହାଉସ୍ର ଲର୍ଡ଼ ଆପଣଙ୍କ ଜାତକରେ 2nd ହାଉସ୍ରେ ବୁଧ ସହିତ ଯୁକ୍ତ ହେଇକି ଅଛି, ବହୁତ ଭଲ ଆପଣଙ୍କର କେରିୟର ପାଇଁ ବହୁତ ଷ୍ଟ୍ରଙ୍ଗ ଯୋଗ ଏଇଟା ଆପଣଙ୍କ ହରୋସ୍କୋପ୍ରେ। ବର୍ତ୍ତମାନ ସମୟ ଚାଲିଛି ରାହୁରେ ସୂର୍ଯ୍ୟର ମଙ୍ଗଳ ଟିକେ ଲେଟ୍ ରହୁଛି ଆପଣଙ୍କର, କିନ୍ତୁ 2020 ଅକ୍ଟୋବର ପରେ ପରେ ବହୁତ ଭଲ ସମୟ ଆସିବ। 6 ଅକ୍ଟୋବର 2020ରୁ 2021 ଜୁନ୍ ଭିତରେ ଆପଣଙ୍କୁ ଦେଖନ୍ତୁ, ଭଲ ସମୟ, ବହୁତ ଭଲ ସମୟ ରହିବ, ଟ୍ରାଏ କରନ୍ତୁ, ସେହି ସମୟରେ ସକ୍ସେସ୍ ପାଇବେ ଆପଣ। ଆଜ୍ଞା, ବର୍ତ୍ତମାନ ଗଞ୍ଜାମରୁ ଚିନ୍ତାମଣି ବାବୁ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆପଣ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ? ହ୍ୟାଲୋ, ଆଜ୍ଞା କୁହନ୍ତୁ। ମୋ ନାଁ ମ୍ୟାଡାମ ଚିନ୍ତାମଣି ସେଠୀ। ଆଜ୍ଞା କୁହନ୍ତୁ। ମୋର ଜନ୍ମ ଡେଟ୍ ହଉଛି 2/2/1977। ଆଜ୍ଞା, ସ୍ଥାନ? ସ୍ଥାନ ଜନ୍ମ ସ୍ଥାନ ହଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ଆଜ୍ଞା, ସମୟ କୁହନ୍ତୁ। 2:45 PM। ଆଜ୍ଞା, 2:45। ଆଜ୍ଞା, ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ମୋ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି ଟିକେ ସାର। ରାଶି କ'ଣ ଆପଣଙ୍କର? ଘରେ ଆମର ଫ୍ୟାମିଲି ମ୍ୟାଟରରେ ସବୁବେଳେ ଟିକେ କଳହ ରହୁଛି, ତ ଟିକେ ଏଇସବୁ ଜିନିଷ ସ୍ୱାମୀ ସ୍ତ୍ରୀ କଳହ ଟିକେ ହଉଛି। ସାର ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ କ'ଣ?
ରାଶି ସାର୍ ଆମର ମୀନ ରାଶି ନାହିଁ ସାର୍ ମୀନ ନୁହଁ ଆପଣଙ୍କର ମିଥୁନ ରାଶି ଆସୁଛି ଚିନ୍ତାମଣି ଆଜ୍ଞା ଡେଟ୍ ଅଫ୍ ବାର୍ଥ ଠିକ୍ ଦେଇଛନ୍ତି ଆପଣ ମୀନ ରାଶି କହୁଛନ୍ତି ଆଜ୍ଞା ମିଥୁନ ରାଶି ଆସୁଛି ହ୍ୟାଲୋ ଆପଣ ରାଶି କନଫର୍ମ କରନ୍ତୁ ଆଜ୍ଞା ଆପଣଙ୍କର ମିଥୁନ ରାଶି ମିଥୁନ ଲଗ୍ନ ମିଥୁନ ରାଶି ମୀନ ରାଶି ନୁହଁ ଆପଣ କନଫର୍ମ କରିବେ ବର୍ତ୍ତମାନ ଆପଣଙ୍କ ହରୋସ୍କୋପ୍ ଦେଖିବା ଆପଣ ସୂର୍ଯ୍ୟରେ ରାହୁ ଚାଲିଛି ବର୍ତ୍ତମାନ ଟିକେ ଖରାପ ସମୟ କାହିଁକି ନା କେତୁ ଦୋଷ ଆପଣଙ୍କର ଚାଲିଛି ଆପଣଙ୍କର ସେଭେନ୍ଥ ହାଉସ୍ରେ ଲର୍ଡ ଟେନ୍ଥ ହାଉସ୍ରେ ଲର୍ଡ ବୃହସ୍ପତି କେତୁ ସହିତ ଯୁକ୍ତ ହୋଇକି ଅଛି ସେଥିପାଇଁ ଟିକେ ଷ୍ଟ୍ରଗଲ୍ କରୁଛନ୍ତି କିନ୍ତୁ ବହୁତ ଭଲ ହରୋସ୍କୋପ୍ କାହିଁକି ନା ଆପଣଙ୍କ ହରୋସ୍କୋପ୍ରେ ଶୁକ୍ର ଟେନ୍ଥ ହାଉସ୍ରେ ଉଚ୍ଚ ହୋଇକି ଅଛି ନବାଂଶରେ ମଧ୍ୟ ବହୁତ ଭଲ ପୋଜିସନ୍ରେ ରହୁଛି ବର୍ତ୍ତମାନ ସମୟ ଆପଣଙ୍କର ଯାହା ଚାଲିଛି ଆପଣଙ୍କର 20 ଅଗଷ୍ଟ 2020 ପରେ ପରେ ବହୁତ ଭଲ ସମୟ ଆସିବ 2020 ଅଗଷ୍ଟରୁ ଆପଣଙ୍କୁ 2021 ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ ସମୟ ଆସିବ ସେ ସମୟରେ ଏଚିଭମେଣ୍ଟ ଆପଣଙ୍କୁ ମିଳିବ ଭଲ ଜାଗାରେ ଆପଣ ଜବ୍ ମଧ୍ୟ କରିପାରିବେ କ୍ୟାରିୟର୍ ବହୁତ ଭଲ ରହିବ ଗୋଟେ ପ୍ରତିକାର ଆପଣ କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ ଯେଉଁଟାକି 5 କ୍ୟାରେଟ୍ର ରହିବ ଆଉ ଗୁରୁବାର ଦିନ ପିନ୍ଧନ୍ତୁ ବହୁତ ଭଲ ରହିବ ଆପଣ ଟିକେ ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ ଗ୍ରୀନ୍ ଆପଣଙ୍କ ପାଇଁ ବହୁତ ଭଲ ୟେଲୋ କଲର୍ ମଧ୍ୟ ବହୁତ ଭଲ କଲର୍ ଯେତେ ୟୁଜ୍ କରିପାରିବେ ଭଲ ରହିବ ଫ୍ୟୁଚର୍ ଆପଣଙ୍କର ଆଜ୍ଞା ଆଜି କଲ୍ ଅଛନ୍ତି ଭୁବନେଶ୍ୱର ଶିବପ୍ରସାଦ ମିଶ୍ର ଆଜ୍ଞା ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ଓ ସମୟ କହିବେ ମୋ ଜନ୍ମ ତାରିଖ ହେଲା 21 ତାରିଖ ମେ ସକାଳ 3:10 ଜନ୍ମ ହେଇଛି ଆଜ୍ଞା ମସିହା 1989 ଆଜ୍ଞା ସକାଳ ହେଲେ କିବାର ହବ ସକାଳ ହେଲେ କିବାର ଶନିବାର ହବ ନା 21 ମେ ସକାଳ 3:10 ଜନ୍ମ ହେଇଛି ସେଟା 21 ତାରିଖ ହବ 20 ତାରିଖ ରାତି ଆଉ 21 ତାରିଖ ସକାଳ ଆଜ୍ଞା 1989 ସ୍ଥାନ କୁହନ୍ତୁ ସ୍ଥାନ ଭୁବନେଶ୍ୱର ପ୍ରଶ୍ନ କୁହନ୍ତୁ ସାର୍ ବାହାଘରଟା କେବେ ହବ ଆଜ୍ଞା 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 ଆପଣଙ୍କ ହରୋସ୍କୋପ୍ ଦେଖିବା ବାହାଘର ପାଇଁ ବ୍ୟସ୍ତ ଅଛନ୍ତି ଆପଣଙ୍କର ଲଗ୍ନ ମୀନ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଥାର୍ଡ ହାଉସ୍ରେ କଞ୍ଜକ୍ସନ୍ ରହୁଛି ତା'ର ବୃହସ୍ପତି ଶୁକ୍ର ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି 4 ଗ୍ରହଙ୍କର କଞ୍ଜକ୍ସନ୍ ହେଉଛି ଟିକେ ଷ୍ଟ୍ରଗଲ୍ କରିବେ ଆପଣଙ୍କ ହରୋସ୍କୋପ୍ରେ 10th ହାଉସ୍ରେ ମଧ୍ୟ ଶନିରେ ବକ୍ରି ହେଇକି ଅଛି ମଙ୍ଗଳ ମଧ୍ୟ 4th ହାଉସ୍ରେ ଅଛି ମଙ୍ଗଳ ଦୋଷ ସିଭିଅର୍ ଆପଣଙ୍କର ଅଛି ସେଥିପାଇଁ ମ୍ୟାରେଜ୍ରେ ପ୍ରୋସେସ୍ ହେଲେ ମଧ୍ୟ ଲେଟ୍ ହେବ ବର୍ତ୍ତମାନ ଆପଣଙ୍କର ବିଛା ରାଶି ଅନୁରାଧା ନକ୍ଷତ୍ର ବିଛା ରାଶି ଅନୁରାଧା ନକ୍ଷତ୍ର ଲର୍ଡ଼ ମଧ୍ୟ ଶନି ବକ୍ରି ହେଇକି ଅଛି ଯେଉଁଥିପାଇଁ ମ୍ୟାରେଜ୍ରେ ଲେଟ୍ ଆପଣଙ୍କର ହେଉଛି 2020 ଡିସେମ୍ବରରୁ ଆପଣ ପ୍ରୋସେସ୍ କରିପାରିବେ କିନ୍ତୁ ଆପଣଙ୍କର ମ୍ୟାରେଜ୍ 2021 ସେପ୍ଟେମ୍ବର ପରେ ପରେ ରହୁଛି ଯୋଗ ବହୁତ ଭଲ ପାର୍ଟନର ଆପଣଙ୍କୁ ମିଳିବେ ଆଉ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ ଆପଣ ଗୋଟେ ପୂଜା କରି ନିଅନ୍ତୁ ଚଣ୍ଡୀ ପୂଜା ଯେଉଁଟାକି ଆପଣ ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବାମ ଏ ମନ୍ତ୍ରକୁ ଆପଣ ଚଣ୍ଡୀରେ ସମ୍ପୁଟ କରାନ୍ତୁ ମ୍ୟାରେଜ୍ ବହୁତ ଶୀଘ୍ର ହେବ କାହିଁକି ନା ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି ସେଥିପାଇଁ ପୂଜା ନିହାତି କରିବା ଦରକାର ରେଡ୍ କଲର୍ ଆଉ ଆପଣଙ୍କର ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ ଆପଣ ୟେଲୋ ସଫେୟାର୍ ଗୋଟେ ପିନ୍ଧନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ବହୁତ ଭଲ ରହିବ କାହିଁକିନା ବୃହସ୍ପତି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ପ୍ଲାନେଟ୍ ଆଜ୍ଞା ଜଣେ କଲର୍ ଅଛନ୍ତି ସେ ମଧ୍ୟ ଶିବପ୍ରସାଦ ବାବୁ ବ୍ରହ୍ମପୁରରୁ କିନ୍ତୁ ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖିବେ ଆଉ ଆପଣଙ୍କ ପ୍ରଶ୍ନ ସହିତ ଜନ୍ମ ତାରିଖ ସ୍ଥାନ ଓ ସମୟ କହିବେ ମୋତେ ଦେଖନ୍ତୁ ଠିକ୍ ଅଛି ଆଜ୍ଞା ହରୋସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ମୀନ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 3rd ହାଉସ୍ରେ ବକ୍ରି ହେଇକି ଅଛି ଜବ୍ ବିଷୟରେ ପଚାରୁଛନ୍ତି ବିଜନେସ୍ ବିଷୟରେ ପଚାରୁଛନ୍ତି 7th ହାଉସ୍କୁ ଦେଖିବା 10th ହାଉସ୍କୁ ମଧ୍ୟ ଦେଖିବା ଆପଣଙ୍କର 7th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କର 11th ହାଉସ୍ରେ ଚନ୍ଦ୍ର ସହିତ ଯୁକ୍ତ ହେଇକି ଅଛି ଆପଣ ବିଜନେସ୍ ପାଇଁ ଯାଆନ୍ତୁ କାହିଁକିନା ବିଜନେସ୍ର ବହୁତ ଯୋଗ ଆପଣଙ୍କର ଅଛି କାହିଁକିନା ବିଜନେସ୍ର କାରକଗ୍ରହ ଆପଣଙ୍କର ବୁଧ 11th ହାଉସ୍ରେ ଇନକମ୍ ହାଉସ୍ରେ ଯେଉଁଟାକି ଆପଣ ଯେଉଁଟାକି ଇନକମ୍ କରିବେ ତ ସେ ହାଉସ୍ରେ ଯେତେବେଳେ
ବୁଧର ପୋଜିସନ୍ ରହୁଛି, ଚନ୍ଦ୍ର ସହିତ କଞ୍ଜେକ୍ଟେଡ୍ ରହୁଛି, ବହୁତ ଭଲ ରହିବ, ବିଜନେସ୍ ପାଇଁ କନ୍ସେଣ୍ଟ୍ରେଟ୍ କରନ୍ତୁ, ଫ୍ୟୁଚର୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଆପଣ ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, କାହିଁକିନା ବିଜନେସ୍ କରିବାକୁ ଯାଉଛନ୍ତି, ବୁଧ ପଜିଟିଭ୍ ଅଛି, ଆଉ ଟିକେ ପ୍ରମୋଟ୍ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର। ଆଜ୍ଞା, ରଞ୍ଜନ ଦଳ ସାଲେପୁର ଆମ ସହ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। ପ୍ରଶ୍ନ ରଖିବେ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ଜନ୍ମ ତାରିଖ ହେଲା 28/12/1988। ଆଜ୍ଞା, ସମୟ କୁହନ୍ତୁ। ସମୟ ରାତି 10:50 ବୁଧବାର। ଆଜ୍ଞା, ସ୍ଥାନ କଟକ ଏସ୍ସିବି। ଆଜ୍ଞା, କଣ ପ୍ରଶ୍ନ ରହିଛି ଆପଣଙ୍କର? ପୁଅର ବାହାଘର ହଉନି, କଣ କେମିତି ହବ, କୋଉ ପଟେ ହବ, ଟିକେ ସେଇ କଥା ଜାଣିବାକୁ ଚାହୁଁଛି। ଆଜ୍ଞା, ଠିକ ଅଛି, ଠିକ ଅଛି। ସାର୍, ହରୋସ୍କୋପ୍ ଦେଖିବା ଆପଣଙ୍କର। ପୁଅଙ୍କର ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ସିଂହ ରାଶି ମଧ୍ୟ ଚନ୍ଦ୍ର ଲଗ୍ନରେ କେତୁ ସହିତ ଯୁକ୍ତ ହୋଇକି ଅଛି। ସେଭେନ୍ଥ ହାଉସ୍କୁ ଦେଖିବା, ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି। ସେଭେନ୍ଥ ହାଉସ୍ର ଲର୍ଡ଼ ଆଜ୍ଞା ଶନି, ସେଭେନ୍ଥ ହାଉସ୍ର ଲର୍ଡ଼ ଶନି। ଫିଫ୍ଥ ହାଉସ୍ରେ ଶନିର ପୂର୍ଣ୍ଣ ଦୃଷ୍ଟି ସେଭେନ୍ଥ ହାଉସ୍ ଉପରେ ରହୁଛି, ରାହୁ ମଧ୍ୟ ସେଭେନ୍ଥ ହାଉସ୍ରେ ଅଛି, ସେଥିପାଇଁ ମ୍ୟାରେଜ୍ରେ ଟିକେ ଲେଟ୍ ରହିବ, ଡିଲେ ରହିବ, ପ୍ରୋସେସ୍ କଲେ ମଧ୍ୟ ଲେଟ୍ ହୋଇକି ଆପଣ ଟିକେ ହୋଲ୍ଡ ରହିବ ମ୍ୟାରେଜ୍ ବର୍ତ୍ତମାନ। ସମୟ ଆପଣଙ୍କର ଯାହା ଚାଲିଛି, ମଙ୍ଗଳରେ ରାହୁ ଚାଲିଛି, ଟିକେ ମ୍ୟାରେଜ୍ରେ ଲେଟ୍ ଡ୍ୟୁରେସନ୍ ରଖିବ। 2021 ସେପ୍ଟେମ୍ବର ପରେ ପରେ ଆପଣ ମ୍ୟାରେଜ୍ରେ 20 ସେପ୍ଟେମ୍ବର 2021 ପରେ ପରେ ଆପଣ ପ୍ରୋସେସ୍ କରିପାରିବେ, ମ୍ୟାରେଜ୍ ହେବ ଆପଣଙ୍କର, ବହୁତ ଭଲ ଅଛି। ନର୍ଥ ଇଷ୍ଟ ଦେଖନ୍ତୁ, ଘରଠୁ ନର୍ଥ ଇଷ୍ଟ ସେକ୍ଟରରେ ଆପଣଙ୍କର ମ୍ୟାରେଜ୍ ହେବ, ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ଆପଣ ଟିକେ ନିଜର ମନକୁ ଷ୍ଟ୍ରଙ୍ଗ୍ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଆପଣ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି କଟକରୁ ରଶ୍ମି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ଜନ୍ମ ତାରିଖ ହେଉଛି 3/3/2012। ଆଉ ମୋ ଝିଅ ବିଷୟରେ ଆକ୍ଚୁଆଲି ପଚାରିବାକୁ ଚାହୁଁଛି, ସ୍ଥାନ ହେଉଛି ସୁଲଗ୍ନା ବେହେରା। ଠିକ ଅଛି ମ୍ୟାଡାମ, ଆପଣଙ୍କର ମସିଆ କୁହନ୍ତୁ, 3/3 କେତେ? 2012। ଆଜ୍ଞା, ସମୟ କୁହନ୍ତୁ। 6:42 PM। ଆଜ୍ଞା, ସ୍ଥାନ କଟକ। ଆଜ୍ଞା, ହଁ କୁହନ୍ତୁ ପ୍ରଶ୍ନ ଆଉ ଥରେ। କ୍ୟାରିୟର ପଢାପଢି କେମିତି ଭଲ ରହିବ କି ନାହିଁ ସେ ବିଷୟରେ? କ'ଣ ପଢୁଛନ୍ତି? ଷ୍ଟାଣ୍ଡାର୍ଡ 3ରେ ପଢୁଛନ୍ତି ଏବେ। ଏତେ ବ୍ୟସ୍ତ ହେଉଛନ୍ତି ଆପଣ, ପିଲା ବହୁତ ଛୋଟ ଅଛି। ଠିକ ଅଛି, ଦେଖିବା ହରୋସ୍କୋପ୍ ଦେଖିବା। ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର, ଲଗ୍ନାଧିପତି ସୂର୍ଯ୍ୟ ସେଭେନ୍ଥ ହାଉସ୍ରେ, ଲଗ୍ନ ବହୁତ ବଳି ଅଛି, ଟିକେ ଏନର୍ଜେଟିକ୍ ରହିବ, ଏଗ୍ରେସିଭ୍ ମଧ୍ୟ ପିଲା ରହିବ। ମିଥୁନ ରାଶି ବହୁତ ଟ୍ୟାଲେଣ୍ଟେଡ୍ ପିଲା ରହିବ, କାହିଁକିନା ଅଧିକା ବହୁତ କମ୍ କନ୍ସେନ୍ଟ୍ରେସନ୍ ରହିବ, ଯାହା ବି ପଢ଼ିବ ଟିକେ ମନେ ରହିବ, ଗ୍ରାସ୍ପିଂ ପାୱାର ବହୁତ ଭଲ ଅଛି, ବୁଧ ଷ୍ଟ୍ରଙ୍ଗ୍ ଅଛି ହରୋସ୍କୋପ୍ରେ। ବର୍ତ୍ତମାନ ସମୟ ମଧ୍ୟ ବହୁତ ଚାଲିଛି, ଭଲ ଚାଲିଛି, ବୃହସ୍ପତିରେ ବୁଧ ଅନ୍ତର୍ଦ୍ଦଶା ଚାଲିଛି, ଯେଉଁଟାକି ଆପଣଙ୍କର 2022 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, ବହୁତ ଭଲ ଅଛି। କ୍ୟାରିୟର ମଧ୍ୟ ବହୁତ ଭଲ ଯିବ, ଗୋଟେ ଆପଣ ବିଶେଷ କରି MBA କରୁ, ବହୁତ ଭଲ ରହିବ, ମାର୍କେଟିଂ ପାଇଁ ବହୁତ ଭଲ ଅଛି ହରୋସ୍କୋପ୍, କ୍ୟାରିୟର ମଧ୍ୟ ବହୁତ ଭଲ ଅଛି, ଫ୍ୟୁଚର ମଧ୍ୟ ବହୁତ ଭଲ ରହିବ। ଆଜ୍ଞା, ଆଉ ଜଣେ କଲର୍ ଆମ ସହିତ ଭିଡ଼ିଓ କଲ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି, କଟକରୁ ଅନ୍ତର୍ଜାମ ବାବୁ। ଆଜ୍ଞା, କୁହନ୍ତୁ, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ଆଜ୍ଞା, ଆପଣ କମେଣ୍ଟ ସେକ୍ସନରେ ଦେଇଛନ୍ତି? Yes। ଆଜ୍ଞା, କିନ୍ତୁ ସେଥିରେ ଆପଣ ଜନ୍ମ ସମୟ ସକାଳ କି ସନ୍ଧ୍ୟା ଲେଖିନାହାନ୍ତି। ଗୋଟେ 18 ଲେଖିଛନ୍ତି ଆପଣ? Yes। ଆଜ୍ଞା, କୁହନ୍ତୁ ପ୍ରଶ୍ନ କ'ଣ ରହିଛି ଆପଣଙ୍କର? ଆଜ୍ଞା, ତା ଆପଣଙ୍କର ଜନ୍ମ ତାରିଖ 20/1/87 ରହିଛି। ଆଜ୍ଞା, ଦିନ ଗୋଟେ 18 ଅଡସପୁର କଟକ। ପ୍ରଶ୍ନ କୁହନ୍ତୁ। ଜବ୍ ରିଗାର୍ଡିଂ ଷ୍ଟେବିଲିଟି ଉପରେ। ଆଜ୍ଞା, ଅପ୍ ଆଣ୍ଡ ଡାଉନ୍। ଠିକ ଅଛି, ଠିକ ଅଛି। ଆଜ୍ଞା, ହରୋସ୍କୋପ୍ ଦେଖିବା ଆପଣଙ୍କ ହରୋସ୍କୋପ୍ରେ। ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ସେଭେନ୍ଥ ହାଉସ୍ରେ ଅଛି, ବହୁତ ଭଲ ଯୋଗ ଆପଣଙ୍କ ହରୋସ୍କୋପ୍ରେ ରହୁଛି। 10th ହାଉସ୍ର ଲର୍ଡ଼ ଆପଣଙ୍କର ଶନି ଆପଣଙ୍କର ସେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଯେଉଁଟାକି ଆପଣଙ୍କର ବିଚ୍ଛା ରାଶି, କିନ୍ତୁ ନବାଂଶରେ ଯଦି ଦେଖିବା ତାହେଲେ ଶନି ଆପଣଙ୍କର କୁମ୍ଭ ରାଶିରେ ରହୁଛି, ବହୁତ ଭଲ ପୋଜିସନ୍, ଜବ୍ ତ ଆପଣଙ୍କର ନିହାତି ଆପଣ କରିବେ। ବର୍ତ୍ତମାନ ସମୟ ରାହୁରେ ଶୁକ୍ର ଚାଲିଛି, ଟିକେ ଲେଟ୍ ଡ୍ୟୁରେସନ୍ ରହୁଛି, କାହିଁକିନା ନବାଂଶରେ ଶୁକ୍ରର ପୋଜିସନ୍ ଟିକେ ନେଗେଟିଭ୍ ଅଛି, ତ ବର୍ତ୍ତମାନ ଆପଣ
ଜବ୍ ଯାହା ବି ଆପଣଙ୍କର ଜବ୍ ରହିଛି 2021 ଆପଣଙ୍କର ମାର୍ଚ୍ଚ ପରେ ପରେ ବହୁତ ଭଲ ଅଛି। କ୍ୟାରିୟର ମଧ୍ୟ ବହୁତ ଭଲ ରହିବ, ଟିକେ ଲେଟ୍ ରହିବ, ଟିକେ କନସେନଟ୍ରେସନ ଅଭାବ ରହୁଛି କାହିଁକିନା ଆପଣଙ୍କ ହରୋସ୍କୋପରେ ଚନ୍ଦ୍ର କେତୁର ଯୋଗ ରହୁଛି, ସେଥିପାଇଁ କନସେନଟ୍ରେସନ ଟିକେ ଅଭାବ ରହିବ। ଏଗ୍ରେସିଅନ୍ ମଧ୍ୟ ଆସିଯାଉଛି ଆପଣଙ୍କ ଭିତରେ, ସେଥିପାଇଁ ମୁନ୍କୁ ଷ୍ଟ୍ରଙ୍ଗ କରନ୍ତୁ ଆପଣ। ସେଥିପାଇଁ ଆପଣ ପ୍ରତ୍ୟେକ ସୋମବାର ଦିନ 27 ଧୂପ ଗଣେଶ ଶିବଲିଙ୍ଗରେ ଆପଣ ଚଢ଼ାନ୍ତୁ, ସେ କଞ୍ଚା କ୍ଷୀରରେ ଅଭିଷେକ କଲା ପରେ 27 ଧୂପ ଆପଣଙ୍କ ନାଁ ଗୋତ୍ରରେ ଚଢ଼ାନ୍ତୁ। ଏହା ସହିତ ମଧ୍ୟ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପଲ୍ ପିନ୍ଧନ୍ତୁ, ଯେଉଁଟାକି 6 କ୍ୟାରେଟ୍ର କନସେନଟ୍ରେସନ ପାଇଁ ବହୁତ ଭଲ ଅଛି ଆପଣଙ୍କ। ଆଜ୍ଞା, ତେବେ ଯେମିତିକି ଆମେ ଆଲୋଚନା କରୁଛୁ, ଗୋଟେ ପ୍ରଶ୍ନ ଆସିବ, ଯେଉଁଭଳି ଭାବରେ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇଛନ୍ତି, କିନ୍ତୁ ଅନେକ ସମୟରେ ଏମିତି ବାଧାବିଘ୍ନ ଆସେ କି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ତ ହୋଇଯାଇଥିବେ କିନ୍ତୁ ଶାରୀରିକ ସମସ୍ୟା ସେମିତି କିଛି ଦେଖାଯିବ, ଯାହାଦ୍ୱାରା କି ସେମାନେ ପରୀକ୍ଷା ଆଟେଣ୍ଡ ହିଁ କରିପାରନ୍ତିନି, ତାର କାରଣ? ଆଜ୍ଞା ଆଜ୍ଞା, ସେ ଜିନିଷ ଆପଣଙ୍କର ସେ ସାର୍କମଷ୍ଟାନ୍ସେସ୍ ଆସେ ଆମର, ଯଦି ଆମର ହରୋସ୍କୋପରେ ଚନ୍ଦ୍ର ଦୁର୍ବଳ ଅଛି, ଯଦି ଚନ୍ଦ୍ର କୌଣସି ମେଲେଫିକ୍ ଇନଫ୍ଲୁଏନ୍ସରେ ଅଛି, ଯେମିତିକି ବିଶେଷ କରି ଶନିର ଇନଫ୍ଲୁଏନ୍ସରେ ଅଛି, ଶନି ଚନ୍ଦ୍ରର ଯୋଗ ରହୁଛି, କିମ୍ବା ସୂର୍ଯ୍ୟ ଚନ୍ଦ୍ରର ଯୋଗ ରହୁଛି ଅମାବାସ୍ୟା, ସେ ପାଖାପାଖି ଯଦି ଆପଣଙ୍କର ଜନ୍ମ ହୁଏ, ତାହେଲେ ଆପଣ କନଫିଡେନ୍ସଟା ଆପଣ ରହିବା କଥା, ମୋରାଲ ବହୁତ ଲୋ ହୋଇଯାଏ, ମୋରାଲ ବହୁତ ଡାଉନ୍ କରିଦିଅନ୍ତି, କାହିଁକିନା ଆପଣଙ୍କର ମାନସିକ ଅସ୍ଥିରତା ବହୁତ ଡରି ଯାଇଥାନ୍ତି ଆପଣ। ସେଥିପାଇଁ ଆପଣ ଟିକେ କନସେନଟ୍ରେସନ ଅଭାବ ରହିଥାଏ, ପଢ଼ାପଢ଼ି ଠିକ୍ ହୋଇନଥାଏ, ସେଥିପାଇଁ ଆପଣ ଶାରୀରିକ ସହିତ ମାନସିକ ସ୍ତରରେ ଦୁର୍ବଳ ହୋଇଯାଆନ୍ତି, ଯେଉଁଟାକି ଏକ୍ଜାମ୍ ପାଇଁ ଟିକେ ନେଗେଟିଭ୍ ହୋଇଥାଏ। ଆଉ ଏକ୍ଜାମ୍ ଟାଇମ୍ରେ ବି ଅନେକ ଲୋକଙ୍କୁ ଗୋଟେ ଭୟ ଆସେ, ଗୋଟେ ନେଗେଟିଭ୍ ଫିଲିଂ ଆସେ କି ଆମେ ଆଟେଣ୍ଡ କରିପାରିବା କି ନାହିଁ। ଆଜ୍ଞା, ନେଗେଟିଭ୍ ଫିଲିଂ ଯେଉଁ ଆସେ, ସେଥିପାଇଁ ଚନ୍ଦ୍ରର ଶନିର ଯୋଗ ରହିଲେ, ବିଷଯୋଗ ଯେଉଁଟାକୁ କୁହାଯାଏ, ଶନି ଚନ୍ଦ୍ରର କଞ୍ଜକ୍ସନ୍ ଯଦି ରହିବ, ତାହେଲେ ମନରେ କନସେନଟ୍ରେସନ୍ ଯେତେ ଆପଣ ଚାହିଁବେ ତାହେଲେ ଆସିବା ଭାରି କଷ୍ଟ ହୋଇଯାଏ। ସେଥିପାଇଁ ଆପଣ ଯାହା ବି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଠିକ୍ରେ ହୁଏ ନାହିଁ, ଯେଉଁଥିପାଇଁ ଆପଣ କନଫିଡେନ୍ସ ମାନେ ଯେଉଁ କନଫିଡେନ୍ସଟା ଲୋ ହୋଇଯାଏ, ମୋରାଲଟା ଡାଉନ୍ ହୋଇଯାଏ, ସେଥିପାଇଁ ଆପଣ ଟିକେ ଡରି ଯାଇଥାନ୍ତି, ଆପଣଙ୍କ ଏକ୍ଜାମ୍ ଟିକେ ମଧ୍ୟ ଏତେ ଭଲ ହୋଇନଥାଏ। ଆଜ୍ଞା, ତ ଏସବୁ ସମସ୍ୟାକୁ ନେଇକି ଫାଇନାଲ କ୍ୱେଶ୍ଚନ୍, ପ୍ରତିକାର କ'ଣ ରହିଛି? ଆଜ୍ଞା, ଆପଣ ହରୋସ୍କୋପ୍ ଦେଖନ୍ତୁ ପ୍ରଥମେ, ଆପଣଙ୍କ କେମିତି ଭଲ ଅଛି, ସିକ୍ସଥ ହାଉସ୍ ଯଦି ଆପଣଙ୍କର ସିକ୍ସଥ ହାଉସ୍ରେ ଅସ୍ତ୍ର ଯୋଗ ଅଛି, ଯେମିତିକି ସିକ୍ସଥ ହାଉସ୍ର ଲର୍ଡ଼ କେନ୍ଦ୍ର ତ୍ରିକୋଣ ପୋଜିସନ୍ ରଖୁଛି, ବୁଦ୍ଧ ମଧ୍ୟ ଜାତକରେ ଯଦି ବହୁତ ଭଲ ଅଛି, ତାହେଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ବୃହସ୍ପତି ଯଦି ବହୁତ ଭଲ ଅଛି, ତାହେଲେ କୌଣସି ପ୍ରତିକାର କରିବାର ଇଏ ନାହିଁ, ଆପଣ ପ୍ରତିକାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ସିକ୍ସଥ ହାଉସ୍ରେ କୌଣସି ମେଲିଫିକ୍ ପ୍ଲାନେଟ୍ ଅଛନ୍ତି, ଯେମିତିକି ଶନି ଆପଣଙ୍କର ଅଛି, ତାହେଲେ ଶନିଙ୍କ ବୀଜମନ୍ତ୍ର ଆପଣ ଜପ କରିପାରିବେ। ଯଦି ମଙ୍ଗଳ ଆପଣଙ୍କର ଅଛନ୍ତି, ତାହେଲେ ଆପଣ ମଙ୍ଗଳଙ୍କ ବୀଜମନ୍ତ୍ର, ଶନିଙ୍କ ବୀଜମନ୍ତ୍ର ଓଂ ଖାଂ ଖିଂ ଖୋଂ ସ ଶନିଶ୍ଚରାୟ ନମଃ, କିନ୍ତୁ ତା'ର ବ୍ଲାକ୍ କଲର୍ ମଧ୍ୟ ଆପଣଙ୍କୁ ଆଭଏଡ୍ କରିବାକୁ ପଡ଼ିବ। ମଙ୍ଗଳଙ୍କର ଯେମିତି ବୀଜମନ୍ତ୍ର ଅଛି, ଓଂ କ୍ରାଂ କ୍ରିଂ କ୍ରୋଂ ସହ ଆପଣଙ୍କର ଭୌମାୟ ନମଃ, ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଯଦି ଆପଣ କନସେନଟ୍ରେସନ୍ ଅଭାବ ରହୁଛି, ତାହେଲେ ସରସ୍ୱତୀଙ୍କ ବୀଜମନ୍ତ୍ର ଆପଣ ଜପ କରନ୍ତୁ, ଓଂ ହ୍ରିଂ ଏଂ ହ୍ରିଂ ସରସ୍ୱତୀ ନମଃ, ଏ ମନ୍ତ୍ରକୁ ଆପଣ ଜପ କରିପାରିବେ। ଯଦି ଆପଣ ବହୁତ ଟ୍ରାଏ କରୁଛନ୍ତି ଏକ୍ଜାମ୍ ପାଇଁ, ବହୁତ ଆପଣ ଅଛନ୍ତି, ଆପଣ ମୋଟିଭେଟ୍ ଆପଣ ଟିକେ କମ୍ ରହୁଛି, ସେଥିପାଇଁ ଆପଣ ଗୋଟେ ପ୍ରତିକାର ଆପଣ କରନ୍ତୁ, ବିଶେଷ ପ୍ରତିକାର, ଯେଉଁଟାକି ଆପଣ ଚଣ୍ଡୀରେ ଗୋଟେ ମନ୍ତ୍ର ଅଛି, ବିଦ୍ୟାବନ୍ତଂ ଯଶସ୍ୱନ୍ତମ ଲକ୍ଷ୍ମୀବନ୍ତମ ଜନମ କରୁ, ରୂପମ ଦେହି ଜୟଂ ଦେହି ୟଶୋ ଦେହି ଦିଶୋ ଦେହି, ଏ ମନ୍ତ୍ରକୁ ଆପଣ ଚଣ୍ଡୀରେ ଆପଣ ଏଇଟାକୁ ସମ୍ପୁଟ କରାନ୍ତୁ, ବହୁତ ଭଲ ରହିବ କ୍ୟାରିୟର ଆପଣଙ୍କର, ସକ୍ସେସ୍ ମଧ୍ୟ ଆପଣ ଯାହା ଟ୍ରାଏ କରୁଛନ୍ତି ଆସିବ ସେହି ହିସାବରେ। ଆଜ୍ଞା, ତ ଯେମିତିକି ଆଜି ଆମେ ଆଲୋଚନା କରିଥିଲୁ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ନେଇକି, ଜୀବନରେ ପରୀକ୍ଷା ଅନେକ ଆସେ, ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମକୁ ପରୀକ୍ଷା ଦେବାକୁ ପଡ଼ିଥାଏ, ସେଥିପାଇଁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ସମସ୍ୟା ସବୁଠି ରହିଛି, ଜୀବନ ଅଛି ତ ସମସ୍ୟା ରହିଛି, ଆଉ ଯଦି ସମସ୍ୟା ରହିଛି ସମାଧାନର ସୂତ୍ର ବି ଅଛି। ତ ଯେମିତିକି ଚଳିତ ସପ୍ତାହର ବିଷୟବସ୍ତୁ ଥିଲା ଶିକ୍ଷା, ବୃତ୍ତି, ଚାକିରି ଆଉ ବାଣିଜ୍ୟ, ତେବେ ବିଷୟବସ୍ତୁ ବହୁତ ଲମ୍ବା, ସେଥିପାଇଁ ଆମେ କେବଳ ଶିକ୍ଷା କ୍ଷେତ୍ରକୁ ନେଇକି ଆଲୋଚନା କରିଛେ, ଆହୁରି ବହୁତ କିଛି ବିଷୟବସ୍ତୁ ରହିଯାଇଛି, ଆମେ ଆସନ୍ତା ସପ୍ତାହରେ ପୁଣି ଥରେ ଆଲୋଚନା କରିବା। ତେବେ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ନେଇକି ଆଜିର ଏପିସୋଡ୍ ସରୁଛି, କିନ୍ତୁ ଆସନ୍ତା ସପ୍ତାହ ପୁଣି ଏକ ନୂଆ ବିଷୟବସ୍ତୁ ସହିତ ଆମେ ସେହି ସମୟରେ ଆସିବା। ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।